ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଆଜି ଜଷ୍ଟିସ୍ ଏନ୍ ଭି ରମଣାଙ୍କ କାର୍ଯ୍ୟକାଳ ସରୁଛି। ସୁପ୍ରିମକୋର୍ଟର 48ତମ ଚିଫ୍ ଜଷ୍ଟିସ୍ ଭାବେ ସେ ଆଜି ଅବସର ନେବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ 16 ମାସର କାର୍ଯ୍ୟକାଳ ଭିତରେ ଜଷ୍ଟିସ୍ ଏନ୍ ଭି ରମଣା ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିଛନ୍ତି। ଗତ ଜୁଲାଇ 12 ତାରିଖରେ କରୋନା ଯୋଗୁଁ ଓଡ଼ିଶାର ପୁରୀ ଛଡ଼ା ଅନ୍ୟ ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ରାୟ ଦେଇ ଚର୍ଚ୍ଚା ଥିଲେ ଜଷ୍ଟିସ୍ ରମଣା। ଶୁଣାଣି ବେଳେ କୋଭିଡ୍ ମହାମାରୀ ଯୋଗୁଁ ଲୋକେ ମରୁଥିବା ବେଳେ ରଥଯାତ୍ରା ପାଇଁ ସାରା ରାଜ୍ୟରେ ଅନୁମତି ଦେଇହେବ ନାହିଁ ବୋଲି ଟିପ୍ପଣୀ କରିଥିଲେ। ସେହିପରି ଜଷ୍ଟିସ୍ ରମଣାଙ୍କ ଅଧ୍ୟକ୍ଷତାରେ ଗଠିତ କଲେଜିୟମ୍ ଓଡ଼ିଶା ହାଇକୋର୍ଟରେ ବିଚାରପତି ନିଯୁକ୍ତି ପାଇଁ 11 ନାମକୁ କେନ୍ଦ୍ର ସୁପାରିଶ କରିଥିଲେ, ଫଳରେ ଓଡ଼ିଶା ହାଇକୋର୍ଟରେ 10 ଜଣ ବିଚାରପତିଙ୍କ ନିଯୁକ୍ତି ହୋଇପାରିଥିଲା। ବ୍ୟୁରୋ ରିପୋର୍ଟ, ନୁମାଣି ଟିଭି।